ए ବିଭାଗତ ମହାପୁରାଣ 21 ତାରିଖ ଯାଏଁ ଆମର ଏଠି ଅନୁଷ୍ଠିତ ହେବ। କାଲି ଠାରୁ ପ୍ରତ୍ୟେକ ଦିନ 6ଟାରୁ ରାତି 9ଟା ଯାଏଁ ହେବ। ଆପଣମାନେ ଆସନ୍ତୁ, ଦେବୀଙ୍କର ମହାତ୍ମ୍ୟ ଯେଉଁଦିନ ଯେଉଁ ଦେବୀଙ୍କର ପୂଜା ଅଛି ସେଇ ଦେବୀଙ୍କ ବିଷୟରେ ଶୁଣନ୍ତୁ। ଆଗରୁ ଏମିତି ବ୍ୟାଖ୍ୟା କେବେ ହୋଇନଥିଲା, ତେଣୁ ଆପଣମାନେ ନିଶ୍ଚିନ୍ତ ଦେବୀଙ୍କର ପ୍ରବଚନ ଶୁଣିଲେ ସ୍ୱାମୀଜୀ କୃଷ୍ଣ ପ୍ରେମାନନ୍ଦ ସରସ୍ୱତୀଠୁ ବହୁତ ଭଲ ଅନୁଭବ କରିବେ। ଏଇ ପର୍ବପର୍ବାଣି ନବରାତ୍ରିର ଆରମ୍ଭରେ ଏହିପରି ପ୍ରୋଗ୍ରାମ ଯଦି ଭାଗ୍ୟରେ ଥିଲେ ମିଳିବ, ତେଣୁ ଆପଣ